ହଇ ବୋ ଦେଖୁଛୁ କି ନେ କେରେ ତାଙ୍କର ହିଟି ପଡ଼ିଲେ ଥୁତନା ଫାଟି ଯିବା ବୋ ଆଚୁରାଇ ଖାଇ ଆସବୁ ଆର ଥୁତନା କେଲୁ ହେଲା ହେବା ବୋ ଆଇତାକେ ସିନା କହେ ସନ୍ଦୁଢ଼ା ଚୁରେଇ ଖାଇବୁ ମାଛ ଆର ପେଟେ ଖାଇବୁ ଭାତ ଦେଖୁଛୁ କି ନେ କେଡ଼େ ଢୋଡ଼ା ହେଇଛେ 12 କେଜି ମାଛ ଥିବେ ହଇ ଯେ ତୋର ବହୁ ଜାଲ ଧରିକିରି ଆର କେତେବେଳେ ଆସବା ବୋ ମୋର ବହୁ ଆସିକରି ହେଣେ କେନେ ଲୁକି ଚନବୋ ହେଲେ ଧରା ପଡ଼ିଲେ ମାଛ ଖିଆ ଛଡ଼େଇ ଦେବେ ମାହା ହେବ ହେଟାକେ କିଏ ଡରୁଛେ ପହଲା ଧର୍ମା ଚାଲ ତ ମାଇକିନାକେ କହୁଥିଲି ଦିନାଦୁ ଟାକ ଶଗଡ଼ା ହାଟୁ 1.5 କେଜି ମାଛ ଘେନି ଆଣିଦେମି ଖାଇବୁ ବୋଲି ହଏ ଗୋବହୁ ତମେ ତ ଦିନାଦୁ ଟାକିଥିଲେ ମୋର ଦଦା ଶୁକ୍ରବାର ହାଟୁ 1.5 କେଜି ମାଛ ଆଣିଦେଇଥି ତା ଖାଇଥି ତ ମାର ଖାଇ କରି କେନ୍ତା ଲାଗୁଛେ ଦଦା ଏ ଭାଇ ନାଇଁ କହନବ ଇଟା ଯେନ୍ତା ଲୋକେ ହେନ୍ତା ହେଇଛି ମୋତେ ଟିକେ ଧରାଗ ହାଏରେ ଟୁପି ଚୁରେଇ ଧରବୁ ମାଛ ଆର ଖାଇବୁ ଭାତ ନୁହେଁ ଚୁରେଇ ଧରବୁ ମାଛ ଆର ପଛାଡ଼େ ଖାଇବୁ ଲାଟ ଏ ବେଟା ଯା ତ ବଏଲର ଦିକେ ଜାନବୁ ଆଏ ବଏଲର ସେନ୍ ଖୁସିରେ ଗୋ ବହୁତ ଦିନ ପରେ ଅନେ କରୁଛୁ ଯେ ଏ ବେଟା ଶୁକ୍ରବାର ହାଟେ ସନ୍ଧି ଘର କନେ ଭେଟ ପଡ଼ିଥିଲି ବୁଆ ଘି ଆସମି ବୋଲିଥିଲି ଯା ଜାଣିବୁ ଯା ହଉ ନାଇଁ ଯିମି ତେନେ ହଏ କ ପଇସା ନେଇ ଦୁକା ଭାଗୁଛୁ ଯେ ହଏ ବୋ ପଇସା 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 ବୁଢ଼ା କାଲେ ବୁଆକେ ପଇସା ମାଗୁଛୁ ଯେ ଲାଗେ ନି ମୋରବାର କାଁ ବତୁଇ ଜୁଡ଼କର ବୁଆ ହେଲୁନୁ ଆର କେବେ ବୁଝି ଶିଖିବୁ ଯା ତୋର ହାଟୁ ଆଣିବୁ ସେମାନେ ଫୋନ କରିଥିଲେ ଆଜି ନାଇଁ ଆସି ପାରନ୍ ପରେ ହେ ଫୋନଟାକେ କାଁ କେନା ଖାଇ ଉଠାଲ ର ତମେ ଓ ବୁଆ ଫୋନଟା ହେଲେ ନାଇଁ ଉଠା ତୁ କାଁ ଗୋ ହଏ ବୋ ଏଠୁ ଯା ତ ଆମର ପରାପାଟକର ପିଲାମାନଙ୍କେ ସବକେ ଡାକି ଆଣିବୁ ଯା ନବ ଡାକି ଆଣିବୁ ସବକେ ଟଙ୍କା 40 ଲେଖାଁ ଦେବି ଚିକେନ ପକୋଡ଼ା ଖାଇବ ହଏ ବୋ ଯିବୁ କି କାଁ ବୋଲି କହ ତ ଇବୁଆ ଚିକେନ ପକୋଡ଼ା ମିଳିବ ବୋଲେ ଯିମି ବୋ ହଏ ବୋ ଚିକେନ ପକୋଡ଼ା ପରେ ଖାଇବୁ ଯା ସବକେ କହିବୁ ସେ ଚିତ୍ର ସେନ ସବକେ 40 ଲେଖାଁ ଦଉଛେ ଚାଲ ସବେ ଯାକ ପଇସା ଆଣିବ ବୋଲବୁ ଯା ଜଲ୍ଦି ଆସିବୁ ଯା ଲେଟ୍ ନା କରବୁ ଓହୋ ବହୁତ ସେକେଣ୍ଡ ପରେ ଏଟା ଚିକେନ ପକୋଡ଼ା ଟିକେ ଖାଇବାକେ ମିଳିବା ମୋର ଭେଣେ ବଢ଼ିଆ ମାହା 40 ଲେଖାଁ ଦଉଛେ ହଉ ଯାଇସି ବୁଠି ଯା ତରେ କେନୁ ବମ୍ 200 ଯୋଗାଡ଼ କରବୁ ଆର ଶୁଣ ତ ପିଲାମାନଙ୍କେ ସବକେ ଭୁର୍ତେ ଭୁର୍ତା କରି 8-10 ଲେଖାଁ ଧରେଇ କରବାର ଅଛେ ହାଲୁ ହାଲୁ ଚିକେନ ଖାଇବାର ଅଛେ ବୋଲେ ମୋର କଥାକେ ମାନ ହଏ ବସଲେ କିଏ ଛୁଞ୍ଚି ଥିବ ନା ଛୁଞ୍ଚି ଥିବ ସିଧା ଘରକେ କେନ୍ତା ଢୁକି ଆସୁଛ ଘରେ ଆମର ଦେବୀ ଦେବତା ଅଛନ୍ ହେଟକି ନାଇଁ ଜାନବାର ତୁଇ 40 ଲେଖେଁ ଦେମି ବୋଲୁ ଯେ ଏନୁ ନା ବୋ ତୁଇ ତେନ୍ତା ବୋଲି ଆମକେ ଡାକି ଆଣିଲୁ ହଉ ଟାୱାର ଗୁଡ଼ା ଦୁଡ଼ାମା ଚାଲ ପଇସା ଦେମି ଏ ବାଗଧରାର କଥା ମାନେ କରି କେହି ଟାୱାର ଭାଙ୍ଗି ନେଇ ଯଶ ବହୁ ଜାଲି ଢୁକବ ହଏ ଗୋ ବୁଠି ବାଗଧରା ଟାୱାର କାଁ କରି ଭାଙ୍ଗମି ବୋଲଛେ ମୁଇଁ ତୋର କଥା କିଛି ବୁଝି ନା ପାରବା ବୋ ପିଲେ ହଏ ବୋ ଆମକେ ତ 40 ଲେଖେଁ ମିଲବା ଦେଖ ପିଲା ଯେତେବେଳେ ମୋବାଇଲ ନାଇଁ ଥିଲା ଲୋକମାନେ ଘରକେ କନୁ ଆସୁଥିଲେ ଆର ଯିଏ ବି କନୁ ଆସିଲେ ଘରର ଲୋକେ କୁକୁରା ପିଟୁଥିଲେ କି ନା କହ ତ ମୋବାଇଲ ବାହାରିଲା ଦିନ କେହି କନୁ ଆସବା ନାଇଁ ଫୋନ ଠିକାମ ପଠେଇ ଦଉଛନ୍ କନୁଆ କେହି ଆସବା ନାଇଁ ବୋଲି କୁକୁରା ଖାଇବାକେ ମିଳିବା ନାଇଁ ସେଥିଲାଗି ସଭେ ଯାକ ଚାଲ ଟାୱାର ଯାକ ଭାଙ୍ଗମା ସବକେ 40 ଲେଖେଁ ଦେମି ଠିକ କହୁଛ ବୋ ଚାଲ ଟାୱାର ଯାକ ଭାଙ୍ଗମା ମୋବାଇଲ ବନ୍ଦ ହେଲେ ତାକି କୁକୁରା ଖାଇବାକେ ମିଳିବା